ଓଡ଼ିଶାର ପିଛା ଛାଡ଼ୁନି ଲଘୁଚାପ, ପୁଣି ଆସିବ କି ବଡ଼ ବାତ୍ୟା? ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ, ଏକୋଇଶରେ ସୃଷ୍ଟି ହୋଇ ତେଇଶରେ ନେବ ଗଭୀର ଅବପାତର ରୂପ। ଏବେଠାରୁ ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଭୟ, ଅବପାତର ରୂପ ନେଇ ପୁଣି ଓଡ଼ିଶାକୁ ଦୁଇ ଦିନ ଘାଣ୍ଟିବ, ପୁଣି ଡରାଇଲାଣି ବର୍ଷା ଭୟ, ଆସୁଛି ବଡ଼ ବର୍ଷା, ମାର୍ଗଶିରରେ ଭିଜିବ ଓଡ଼ିଶା, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ, କାଲି ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାପରେ ଆସନ୍ତା ତେଇଶ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ଦୁଇ ଦିନରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବ କେଉଁଭଳି ଭାବେ ରହିବ ସେ ନେଇ ସ୍ପଷ୍ଟ ହୋଇନାହିଁ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ ସମସ୍ତଙ୍କ ମନରେ ବାତ୍ୟାକୁ ନେଇ ଭୟ ଘାରିଛି। କେବେ ଲଘୁଚାପ ଅବପାତ୍ର ରୂପ ନେବା ପରେ ଏହା ସ୍ପଷ୍ଟ ହୋଇପାରିବ। ସାଧାରଣତଃ ମାର୍ଗଶିର ମାସରେ ବର୍ଷା ହେଉଥିବା ବେଳେ ଏହାଦ୍ୱାରା କେବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ସମସ୍ତଙ୍କ ମନରେ ବାତ୍ୟାକୁ ନେଇ ଭୟ ଘାରିଛି। କେବେ ଲଘୁଚାପ ଅବପାତ୍ର ରୂପ ନେବ ଆଉ ଏହାପରେ ସ୍ପଷ୍ଟ ହୋଇପାରେ। ସେପଟେ ରାଜ୍ୟର କିଛି ସ୍ଥାନରେ 15 ଡିଗ୍ରୀ ତଳେ ରହୁଥିବା ବେଳେ ଅନେକ ସ୍ଥାନରେ ଶୀତର ଲହରୀ ଜାରି ରହିଛି। କେତେକ ସ୍ଥାନରେ କୁହୁଡ଼ି ନେଇ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ଏହାରି ଭିତରେ ଲଘୁଚାପର ଖବର ସମସ୍ତଙ୍କୁ ଡରାଇ ଦେଇଛି। ବର୍ଷା ହେଲେ ଶୀତ ଆହୁରି ହେବା ନେଇ ଆକଳନ କରାଯାଉଛି। 21 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 23 ତାରିଖରେ ଅବପାତ୍ର ରୂପ ନେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଲଘୁଚାପ। ତେବେ 21 ତାରିଖରେ ଘୂର୍ଣ୍ଣିଝଡ଼ କେଉଁ ପ୍ରଭାବ ପକାଉଛି ତାହା ଉପରେ ସମସ୍ତଙ୍କ ନଜର। ତେବେ ସେପଟେ ବର୍ଷା ହେଲେ ଏହା ଛାଡ଼ିବା ପରେ ଶୀତର ପ୍ରକୋପ ବୃଦ୍ଧି ପାଇପାରେ।